ଆକାଶରେ ପୁନେଇ ଚାନ୍ଦ, ଆଉ ଧରାପୃଷ୍ଠରେ ଅବତରଣ କଲେ ଜ୍ଞାନର ପୂର୍ଣ୍ଣିମା ଚନ୍ଦ୍ର। କୁସଂସ୍କାର ଓ ଧର୍ମର ଗ୍ଲାନିର ଅନ୍ଧକାରରେ ଡୁବି ଯାଇଥିବା ପୃଥିବୀକୁ ଜ୍ଞାନର ଦୀପ୍ତିରେ ପୁନର୍ବାର ଆଲୋକିତ କରିବା ପାଇଁ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ସେ ଦିନଟି ଥିଲା ବୈଶାଖ ପୂର୍ଣ୍ଣିମା। ଲୁମ୍ବିନୀଠାରେ ମାତା ମାୟାଦେବୀଙ୍କ ଗର୍ଭରୁ ଭୂମିଷ୍ଠ ହୋଇଥିଲେ ସେ। ସେ ପ୍ରକୃତରେ ଥିଲେ ପୂର୍ଣ୍ଣିମା ପୁରୁଷ। କେବଳ ଜନ୍ମ ନୁହେଁ, ଚନ୍ଦ୍ର ଉଦିଆ ବୈଶାଖ ପୂର୍ଣ୍ଣମୀ ଯେପରି ଯୋଡ଼ି ହୋଇଯାଇଥିଲା ତାଙ୍କ ଜୀବନର ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ସହ। 35 ବର୍ଷ ବୟସରେ ତାଙ୍କ ଜୀବନରେ ଆସିଥିଲା ଦ୍ୱିତୀୟ ଓ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୈଶାଖ ପୂର୍ଣ୍ଣିମା। ଏହି ଦିନ ସେ ନିଜ ଭିତରର ସମସ୍ତ ଅଜ୍ଞାନତାର କାଳିମାକୁ ଦୂରେଇ ଦେଇଥିଲେ ନିର୍ବାଣର ଶାନ୍ତ ଶୀତଳ ଜ୍ୟୋତିରେ। ବୋଧଗୟାଠାରେ ସେ ପାଲଟି ଯାଇଥିଲେ ଜ୍ଞାନର ସମ୍ପୂର୍ଣ୍ଣତା ବା ପୂର୍ଣ୍ଣିମା ପୁରୁଷ। ତାଙ୍କ ପ୍ରଜ୍ଞାନର ପୁନେଇ ଚାନ୍ଦର ଦୀପ୍ତିରେ ଉଦ୍ଭାସିତ ହୋଇଥିଲା ଦୁଃଖ ଓ ଶୋଚନାରେ ବୁଡ଼ି ରହିଥିବା ବିଶ୍ୱ। ଗୌତମ ବୁଦ୍ଧଙ୍କ ଅମର ଆତ୍ମା ନଶ୍ୱର ଶରୀର ପରିତ୍ୟାଗ କରି ମହାପରିନିର୍ବାଣ ପ୍ରାପ୍ତ ହୋଇଥିଲା ଆଉ ଏକ ବୈଶାଖ ପୂର୍ଣ୍ଣିମାରେ। ହିରଣ୍ୟବତୀ ନଦୀକୂଳର ଶାଳବଣରେ 80 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତେବେଳେ ଆକାଶରେ ଉଦ୍ଭାସିତ ହେଉଥିଲା ବୈଶାଖର ପୂର୍ଣ୍ଣମୀ ଜହ୍ନ, ଯେପରି ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହୁଥିଲା ବୁଦ୍ଧଙ୍କ ଭଳି ପୂର୍ଣ୍ଣିମା ପୁରୁଷଙ୍କ ଜ୍ଞାନ ଆଭା ଜଗତକୁ ଆଲୋକିତ କରି ଚାଲିଥିବ ଯୁଗ ଯୁଗ ଧରି। ଗୋଟିଏ ପୂର୍ଣ୍ଣମୀ ତିଥିରେ ଜୀବନର 3-3 ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବା ପୃଥିବୀର ଅନ୍ୟ କୌଣସି ମାନବ କିମ୍ବା ମହାମାନବଙ୍କ କ୍ଷେତ୍ରରେ ଘଟିନାହିଁ। ତେଣୁ ବୈଶାଖ ପୂର୍ଣ୍ଣିମା ବୁଦ୍ଧ ପୂର୍ଣ୍ଣିମା ଭାବେ ସର୍ବବିଦିତ। ଗୌତମ ବୁଦ୍ଧଙ୍କ ଜୀବନରେ ଆଉ ଏକ ପୂର୍ଣ୍ଣିମା ରାତି ମଧ୍ୟ ବିଶେଷ ମହତ୍ତ୍ୱ ବହନ କରେ, ଯେଉଁ ରାତିରେ ସେ ରାଜମହଲ, ପରିବାର, ସ୍ତ୍ରୀ ଓ ପୁତ୍ରଙ୍କୁ ପରିତ୍ୟାଗ କରି ସଂସାରରୁ ଦୁଃଖର ବିନାଶ କରିବା ଅନ୍ୱେଷଣରେ ବାହାରି ଯାଇଥିଲେ ତାହା ମଧ୍ୟ ଥିଲା ଏକ ପୁନେଇ ରାତି। ସେତେବେଳେ ଆକାଶରେ ମେଘ ସହ ଲୁଚକାଳି ଖେଳୁଥିଲା ଆଷାଢ଼ ପୂର୍ଣ୍ଣିମାର ପୁନେଇ ଜହ୍ନ। ଆଜିର ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଚାଲନ୍ତୁ ଏହି ପୂର୍ଣ୍ଣିମା ପୁରୁଷଙ୍କୁ ମନେ ପକାଇ ତାଙ୍କ ଜ୍ଞାନର ଜ୍ୟୋତ୍ସ୍ନାରେ ନିଜକୁ ଭିଜାଇ ଦେବା, ନିଜ ଜୀବନରେ ବୁଦ୍ଧତ୍ୱର ପୂର୍ଣ୍ଣିମାକୁ ଖୋଜି ଚାଲିବା।